ଆଜି ପ୍ରାୟ ସେଇ 3:30 ପାଖାପାଖି ବଡ଼ କଲ୍ ଆସିଲା ଯେ ଟ୍ରାନ୍ସପୋର୍ଟ ଅଫିସରେ 3 ଗାଡ଼ି ଜଳୁଛି ବୋଲି ଇନଫର୍ମେସନ୍ ଆସିଥିଲା ଏବଂ ଖବର ପାଇ ଆମେ ତୁରନ୍ତ ପହଞ୍ଚିଯାଇଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ 3 ଗାଡ଼ି ଜଳୁଥିଲା ଏବଂ ତୁରନ୍ତ ଆମର ୟୁନିଟ୍ ଗାଡ଼ି ଅପରେସନ୍ କରିକି ତାକୁ କଣ୍ଟ୍ରୋଲ କଲୁ ଏବଂ କଣ୍ଟ୍ରୋଲ କରା ପରେ ଏବେ ସମ୍ପୂର୍ଣ୍ଣ ଲିଭି ଯାଇଛି ନିଆଁ। ଯାହା ଉପସ୍ଥିତ ଯେଉଁ ପାଖାପାଖି ଯେଉଁ ଲୋକ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନଙ୍କର କହିବା କଥା ଯେଉଁ ଆଜି ବାଣ ବହୁତ ଫୁଟାଉଥିଲେ ଏବଂ ସେ ବାଣ ଫୁଟାଇବା ଯୋଗୁଁ ପଛପଟେ ଆପଣ ଦେଖିପାରୁଥିବେ ଜଙ୍ଗଲ ଟାଇପ୍ର ଅଛି, ପତ୍ର ବହୁତ ମୋଟା ଲେୟାର ପଡ଼ିଥିଲା ଏବଂ ସେହି ପତ୍ର ଲାଗିଯାଇଥିଲା ପ୍ରଥମେ ନିଆଁ ଏବଂ ସେହି ନିଆଁଟା ବ୍ୟାପି ଆସିକି ଟାୟାର ଲାଗିଥିଲା। ନା ନାହିଁ, ଯେହେତୁ ଆଜି ହୋଲି ଥିଲା ଆପଣମାନେ ଦେଖିପାରୁଥିବେ ସବୁ ଅଫିସ୍ ଅଫିସ୍ ସବୁ ବନ୍ଦ ଅଛି, ତେଣୁ କେହି ଜାଣିପାରିଲେ ନାହିଁ। ଏଇଟା ଯେତେବେଳେ ନିଆଁ ଯେତେବେଳେ ଅଧିକ ଉଚ୍ଚାରେ ତା'ର ଅଗ୍ନିଶିଖାଟା ଉଠିଲା ସେତେବେଳେ ପାଖରେ ଥିବା ଲୋକମାନେ ସେମାନେ ଦେଖିଲା ପରେ ସେମାନେ ଖବର ଦେଇଥିଲେ। ହଁ, ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି ଏବଂ ବର୍ତ୍ତମାନ ସବୁ କ୍ଲୋଜ୍ ହେଲାଣି। ଗାଡ଼ି ଏଠି ଆମର ପ୍ରତ୍ୟେକ ଦିନ ଏଠି ଗାଡ଼ି ରୁହେ, ଏଇଟା ଆମର ଟିସାଇ ଟ୍ରାନ୍ସପୋର୍ଟ ଏମଣାଗୁଲି, ପ୍ରତ୍ୟେକ ଦିନ ଆମର ଏଠି ମାଲ ବୁହେ, ତାଙ୍କର ମାଲ ନେଇକି ଆମେ ଯାଏ ଏଠି ଗାଡ଼ି ଆମର ରାତିରେ ନାଇଟ୍ ହୋଲ୍ଡ କରୁ। ତାପରେ ଏଠି ଆଜି ଶୁଣିନି ଯେ ହେଉଛୁ କ୍ରିଷ୍ଣା ବିହାର ବାଣ ଫୁଟିକି ଏପଡ଼ିଛନ୍ତି ଯେ ଶୁଖିଲା ପତ୍ର ନାଗି ଆମ ଗାଡ଼ି ନିଆଁ ଲାଗିଯାଇଛି। ନିଆଁ ଲାଗି ଆମର 3 ଗାଡ଼ି ଏମିତି କିଛି ଅବସ୍ଥା ନାହିଁ, ବର୍ତ୍ତମାନ 3 ଲକ୍ଷ ଟଙ୍କା ଗାଡ଼ିର ଖର୍ଚ୍ଚ। ଅଭିଯୋଗ ଆମେ କରିବା ଗୋଟେ କ୍ରିଷ୍ଣା ବିହାର ନାଁର ଗୋଟେ ତାଙ୍କର ଯିଏ ରହିଛନ୍ତି ତାଙ୍କ ନାଁରେ ଗୋଟେ ଏଫଆଇଆର ଦେବୁ। ଏଫଆଇଆର ଦେଲା ପରେ ଯାହା ତାର ଗଭର୍ଣ୍ଣମେଣ୍ଟର ସହାୟତା ମିଳିବ ମିଳିବ କାରଣରୁ ସେ ବାଣ ଫୁଟୁଥିଲେ ଆଜି ଆଜି ତ କିଛି ଇଏ ନାହିଁ କାରଣରୁ ସେ ବାଣ ଫୁଟୁଥିଲେ ଆଜି ତ ବାଣର ଫୁଟେଇବାର କିଛି ନାହିଁ, ଆଜି ହୋଲି ଖେଳ, ତେଣୁ ବାଣ ଯିଏ ଫୁଟେଇଛି ତାଙ୍କ ନାଁର ଗୋଟେ ଅଭିଯୋଗ ଆମେ ଥାନାରେ ଦେବୁ। ଏଇ ହେଲା କାମ ଆମର, ତ ଗାଡ଼ିର ଯାହା ଖର୍ଚ୍ଚ ହେଲା ଆମର 3 ଗାଡ଼ି, ଗୋଟେ 11 ଗୋଟେ 9 ଗୋଟେ 7, ବର୍ତ୍ତମାନ ଏଇ ଗାଡ଼ିର ଖର୍ଚ୍ଚ ଉଞ୍ଚା 4-5 ଲକ୍ଷ ଟଙ୍କା ହେଇଯିବ। ଗୋଟେ ଗାଡ଼ି ଆମର ଦେଖନ୍ତୁ ସାମ୍ନା ମଝି ଗାଡ଼ିଟା ଜଳି ଯାଇଛି ପୁରା, ଲୋକ ଆମକୁ ଫୋନ୍ କହିଲେ ଯେ ତମ ଗାଡ଼ି ଏଠି ଜଳିଗଲା, ଆମେ ଆସିଲୁ, ଆସିଲା ବେଳକୁ ଗାଡ଼ିର ଆଉ ଅବସ୍ଥା କିଛି ନାହିଁ। ଆଜ୍ଞା, ଫାୟାର୍ବ୍ରିଗେଡ୍ ପହଞ୍ଚିଲା ବେଳକୁ ଫାୟାର୍ବ୍ରିଗେଡ୍ ଘଣ୍ଟେ ପରେ ଆସି ଗାଡ଼ି ପହଞ୍ଚିଲେ, ଫୋନ୍ କରିଥିଲେ ଏଠି ଏଠିକା ଲୋକ ଘଣ୍ଟେ ପରେ ଆସି ଫାୟାର୍ ଷ୍ଟେସନ୍ ଫୋନ୍ କଲେ, ପହଞ୍ଚିଲେ ନିଆଁ ନିଭେଇଲେ, ନିଆଁ ନିଭେଇଲେ କିଛି ନାହିଁ ଅବସ୍ଥା। ଏଇନେ ଅଭିଯୋଗ ଆମେ କରିବୁ ଆଉ ଗୋଟେ 3 ଗାଡ଼ିର ଉଞ୍ଚା ଟାୟାର 6-8 ଟାୟାର ପୋଡ଼ିଯାଇଛି, ତାପରେ ଇଞ୍ଜିନ୍ ଗୋଟେର ବରବାଦ ହେଇଯାଇଛି।